ଚାଲିଛି କୌଣସି ବାହାଘର ନା କୌଣସି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, କିନ୍ତୁ ଏମାନଙ୍କର ଟିକେ ଅଲଗା ଅନ୍ଦାଜ। ନା ଏମାନଙ୍କୁ ଆବଶ୍ୟକ ପଡ଼ୁଛି ବାଦ୍ୟଯନ୍ତ୍ର, ନା ଦରକାର ପଡ଼ୁଛି ଢୋଲ ମହୁରୀ। କୁନି ହାତରେ କେଡ଼େ ସୁନ୍ଦର ତାଳ ଦେଇ ସମସ୍ତଙ୍କ ମନରେ ସତେ ଯେମିତି ଆନନ୍ଦର ଶିହରଣ ସୃଷ୍ଟି କରୁଛନ୍ତି ଏମାନେ। ଯିଏ ଥରେ ଏ ଭିଡ଼ିଓଟିକୁ ଦେଖୁଛି ତା ଆଖିରେ ଆଉ ପଲକ ପଡ଼ୁନି। ଯାହା ମନରେ ଯେତେ ଦୁଃଖ ଥାଉ ନା କାହିଁକି ନିମିଷକେ ସେମାନେ ନିଜ ଦୁଃଖ ଭୁଲିଯିବେ। ଏ ଭିଡ଼ିଓଟିକୁ ଦେଖିଲେ ସେ ପୁରୁଣା ଦିନ କଥା ଚଟକିନା ମନେ ପଡ଼େ। ସତରେ କ'ଣ ଆଉ କେବେ ଫେରିବ ଏହି ଦିନ, ଯେଉଁଦିନ ଏମିତି ବାଜା ବାଜିବ, ରୋଷଣୀ ହେବ, ଆଉ ଯାତ୍ରା ପେଣ୍ଡାଲରେ ବି ହାତକୁ ହାତ ଦେଇ ବାଜାର ତାଳେ ତାଳେ ଦର୍ଶକ ଝୁମିବେ। କରୋନା ସତେ ଯେମିତି ଏସବୁକୁ ମାତ ଦେଇଛି, ହେଲେ ଏବେ ବି ଅପେକ୍ଷା କେବେ ଫେରିବ ଏ ଦିନ।